ଇଣ୍ଟରନେଟ୍ରେ ଏଇ ମୋମୋଟା ଏବେ ଏତେ ଭାଇରାଲ୍ ଚାଲିଛି କି ଯେ ମୁଁ ବି ଆଉ ନ ବନେଇକି ରହିପାରିଲିନି। ଆଉ ହଁ, ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି, କାହିଁକିନା ଏଇଟା ଆମେ ଅଟାରେ ବନାଉଛନ୍ତି। କୌଣସି ବେଲିବାର ବି ଟେନସନ୍ ନାହିଁ କି କିଛି ସେପ୍ ଦେବାର ବି ଟେନସନ୍ ନାହିଁ। ଆସନ୍ତୁ ଦେଖିବା। ତ ପ୍ରଥମେ କିଛି ପରିବା, ଯେମିତି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ଏସବୁକୁ ଆମେ କ'ଣ କରିବା ନା ଚପ୍ କରିକି ତାକୁ କେମିତି ଭାଜିଦେବା। ଆଉ ତା ଦେହରେ ଆପଣମାନେ ଚାହିଁଲେ ପନିର ପକାଇ ପାରିବେ। ମୋ ପାଖରେ ପନିର ନଥିଲା, ଆଉ ଯାହା ବି ବେସିକ୍ ମସଲା ସବୁ ଥିଲା, ଗୋଲମରିଚ ଗୁଣ୍ଡ, ଏମିତି ସବୁ ପକାଇଥିଲି। ଆଉ ଟିକେ ବାଇଣ୍ଡିଙ୍ଗ ଆସିବା ପାଇଁ କର୍ଣ୍ଣଫ୍ଲୋର୍ ସ୍ଲରି ଦେଇଥିଲି। ତାପରେ ତାକୁ ସବୁ ଏମିତି ପ୍ରପର୍ ସେପ୍ ଦେଇଦେବେ, ଦେଖନ୍ତୁ ମୁଁ ଯେମିତି ଦେଇଛି। ତାପରେ ତାକୁ କ'ଣ କରିବେ ନା ଅଟା ଆଣିକି ଆମେ ତା ଦେହରେ କୋଟେଡ଼ କରିବା। ଅଟା କୋଟେଡ଼ କରିସାରିଲା ପରେ ତାକୁ ଏମିତି ପାଣିରେ ପକାଇବା, ପୁଣି ଆଣିକି ଅଟାରେ ପକାଇବା। ଆଉ ଏମିତିକା ପ୍ରୋସେସ୍କୁ ଆମେ ତିନି ଥର ରିପିଟ୍ କରିବା। ତାପରେ ଏପଟେ ଷ୍ଟିମର୍ରେ ଟିକେ ଅଏଲ୍ ଲଗାଇ ସାରିବା ପରେ ମୁଁ ଛାଡ଼ିଦେଲି ମୋମୋକୁ ଷ୍ଟିମ୍ ହେବା ପାଇଁ। ତ ଏବେ ତ ମୁଁ ଯେବେ ବି ମୋମୋ ଟ୍ରାଏ କରିବି, ଏମିତିକା ହିଁ ଟ୍ରାଏ କରିବି। ସତରେ ବହୁତ ଟେଷ୍ଟି ହେଇଥିଲା। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ତା ଭିତରେ ଷ୍ଟଫିଂ ବି କେତେ ସୁନ୍ଦର ହେଇଛି। ଥରେ ନିହାତି